ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ରାମାୟଣ ସମ୍ପର୍କରେ ଯୋଡ଼ି ହୋଇ ରହିଥିବା କିଛି ପ୍ରଶ୍ନ, ସେଇଥିରୁ ଆପଣମାନଙ୍କୁ ଚାରୋଟି ପ୍ରଶ୍ନ କହିବି। ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। କ୍ୱେଶ୍ଚନ୍ ନମ୍ବର 1, ରାମାୟଣରେ କେତୋଟି ଅଧ୍ୟାୟ ଅଛି? ଉତ୍ତର ହେଉଛି ସାତଟି ଅଧ୍ୟାୟ। କ୍ୱେଶ୍ଚନ୍ ନମ୍ବର 2, ରାମାୟଣ କେଉଁ ଯୁଗରୁ ସମ୍ବନ୍ଧିତ ଅଛି? ଉତ୍ତର ହେଉଛି ତ୍ରେତୟା ଯୁଗ। କ୍ୱେଶ୍ଚନ୍ ନମ୍ବର 3, ସମୁଦ୍ର ମନ୍ଥନ କେଉଁ ପର୍ବତ ଦ୍ୱାରା କରାଯାଇଥିଲା? ଉତ୍ତର ହେଉଛି ମନ୍ଦରାଚଳ ପର୍ବତ। କ୍ୱେଶ୍ଚନ୍ ନମ୍ବର 4, ହନୁମାନଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କିଏ ଦେଇଥିଲେ? ଉତ୍ତର ହେଉଛି ଦେବରାଜ ଇନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 5, ହନୁମାନଙ୍କର ମାତାଙ୍କର ନାମ କ'ଣ ଥିଲା? ଏହାର ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହି କ୍ୱେଶ୍ଚନ୍ଟି ବହୁତ ସିମ୍ପଲ୍। ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଏହାର ଉତ୍ତରଟି ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏହାର ଉତ୍ତରଟି ନିଶ୍ଚିତ ଭାବରେ ଜଣାଇବି। ଯଦି ଏହି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଜଲ୍ଦି ଯାଇ ମୋ ଫେସବୁକ୍ ପେଜ୍କୁ, ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।